ମୁଁ ରମେଶ୍ୱର ଦାସ ଅବସରପ୍ରାପ୍ତ ଶିକ୍ଷକ। ପିଲାମାନଙ୍କ ପାଇଁ ବହିମେଳା ଏଇଥିପାଇଁ ଆୟୋଜନ କରିଛୁ ଯେ ଆପଣମାନେ ଦେଖୁଛନ୍ତି ଯେ ଯେଉଁ ପୁସ୍ତକ ମେଳା ହେଉଛି ସେଇଟା ପିଲାମାନଙ୍କର କିଛି ପ୍ରାଧାନ୍ୟ ନାହିଁ। ଏଠି ପିଲାମାନଙ୍କୁ ପ୍ରାଧାନ୍ୟ ଦେବା କଥା। ଆମେ ସବୁ କ୍ଷେତ୍ରରେ କହୁଛୁ ପିଲାମାନେ ଆମର ଭବିଷ୍ୟତ, ପିଲାମାନେ ସବୁ ଆଜିର ଶିଶୁ କାଲିର ନାଗରିକ, କିନ୍ତୁ ପ୍ରକୃତରେ ପିଲାମାନଙ୍କ ପାଇଁ ସ୍ୱାଧୀନତା କିଛି ନାହିଁ। ପିଲାମାନେ ନିଜ ଆଖିରେ ଦେଖିବେ ଆଉ ତାକୁ ଚାହିଁଲେ ସେମାନଙ୍କର ଯେତେବେଳେ ଇଚ୍ଛା ହେବ ସେତେବେଳେ ମଧ୍ୟ କିଣିପାରିବେ। ଆମେ ମଧ୍ୟ ଏଠି କିଛି ବହି ବି ବିକ୍ରି ପାଇଁ ବି ରଖିଛୁ ଏଇଥିପାଇଁ ଯେ ପିଲାଟିଏ ଯଦି ସ୍ୱତନ୍ତ୍ର ଭାବରେ ମୁଁ କହୁଛି ତାକୁ କିଛି ଛାଡ଼ ପଇସା ଦେଇକରି ରଖୁଛୁ ବା କିଛି ମାଗଣା ବହି ବି ବାଣ୍ଟୁଛୁ, କାରଣ ପ୍ରତ୍ୟେକ ମାସରେ ମୁଁ କିଛି କିଛି ବହି ବି ମାଗଣା ବି ପିଲାଙ୍କୁ ବାଣ୍ଟେ। ତେଣୁ ଏଠି ବି ସେମିତି ଗୋଟେ ଆୟୋଜନ କରୁଛୁ। ଆଲମିରା ଭିତରେ ବହି ରହିଗଲେ ପିଲା ଦେଖିବାର କିଛି ସୁଯୋଗ ନାହିଁ। ତେଣୁ ଆମେ ପିଲାମାନଙ୍କୁ ଆଲମିରା ବାହାରକୁ ବହି ଆଣିକରି ପିଲାମାନଙ୍କୁ ଦେଖେଇବା, ତାଙ୍କର ଆବଶ୍ୟକ ସମୟରେ ତାକୁ କେମିତି ବ୍ୟବହାର କରିବେ। ଆଜି ଯେଉଁ ଗୋଟେ କବିତା ପାଠ ସବୁ କରିଥିଲୁ ଯେ କେମିତି ବଡ଼ ମଣିଷ ଲେଖିଲେ ବି ବଡ଼ ମଣିଷ ପିଲାମାନେ କେମିତି ଲେଖୁଛନ୍ତି ଆଉ ତାକୁ କେମିତି ପଢ଼ିବାକୁ ହେବ। ମୋଟାମୋଟି ପିଲାମାନଙ୍କ ମନରେ ଗୋଟେ ପଢ଼ିବା ଅଭ୍ୟାସ ବୃଦ୍ଧି ହେଉଛି ଏହାର ଲକ୍ଷ୍ୟ। କାରଣ ପିଲାମାନେ ଯେତେବେଳେ ଆମେ ଖାଲି କହୁଛୁ ସବୁ କ୍ଷେତ୍ରରେ ଖାଲି କୁହାଯାଉଛି ଯେ ପିଲାମାନେ ପାଠ ପଢ଼ୁନାହାନ୍ତି, ବହି ପଢ଼ୁନାହାନ୍ତି, କିନ୍ତୁ ଆମେ ସେଭଳି ସୁଯୋଗ ସୃଷ୍ଟି କରୁନୁ। ସେଥିପାଇଁ ଇଏ ଗୋଟେ ଆନ୍ଦୋଳନ ଆମେ ଆରମ୍ଭ କରିଛୁ। ଏହି ପବିତ୍ର ଶିଶୁ ଦିବସରେ ଆମେ ଗତ 6 ବର୍ଷ ଧରିକି ପିଲାଙ୍କ ବହିମେଳା ନାମରେ ଏକ ପୁସ୍ତକ ମେଳାର ଆୟୋଜନ କରିଛୁ। ଏଇଟା 7ମ ବାର୍ଷିକ ପୁସ୍ତକ ମେଳା। ପିଲାମାନଙ୍କ ମଧ୍ୟରେ ପଠନ ସ୍ଫୁରା ବୃଦ୍ଧି କରିବା ଏବଂ ବହି ପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ଆଜି ଭଗବତୀ ବିଦ୍ୟାନିକେତନ ଏବଂ ଶିକ୍ଷାଶ୍ରୀ ଶିଶୁ ପାଠାଗାର ତରଫରୁ ଏ ଯେଉଁ ବହିମେଳା ହେଇଛି, ବିଭିନ୍ନ ପ୍ରକାରର ବହି ରଖାହେଇଛି। ଆପଣ ଏଠୁ ଜ୍ଞାନମଣ୍ଡଳ ପାଇବେ ଲେଖା, ଆପଣ ବିଭିନ୍ନ ପତ୍ରପତ୍ରିକା, ବିଭିନ୍ନ ଲେଖକ ଯେଉଁମାନଙ୍କର ଦିବଙ୍ଗତ ମଧ୍ୟ ସେମାନେ ହେଲେଣି, ତାଙ୍କର ମଧ୍ୟ ବହୁତ ପୁସ୍ତକ ଏଠାରେ ଆମେ ପରିପ୍ରକାଶ କରୁଛୁ, ପ୍ରଦର୍ଶନୀ କରିଛୁ। ଆଉ ପିଲାମାନେ ଆଗ୍ରହ ସହକାରେ ବିଭିନ୍ନ ବିଦ୍ୟାଳୟର ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟର ପିଲାମାନେ ଏଠାରେ ଆସି ଦେଖୁଛନ୍ତି। ଆଗ୍ରହ ସହକାରେ ସେମାନଙ୍କର ପଠନ ସ୍ଫୁରା ବୃଦ୍ଧି ପାଉଛି ଏବଂ ବିଭିନ୍ନ ମତାମତ ମଧ୍ୟ ସେମାନେ ଦେଉଛନ୍ତି। ଆମେ ବହୁତ ଉତ୍ସାହିତ ଏମିତି ପ୍ରତିବର୍ଷ ଆଗକୁ ପରିବ୍ୟାପ୍ତ କରିବା। ତେଣୁ ବିଭିନ୍ନ ପ୍ରକାରର ବହି ସବୁଠି ଆପଣ ଦେଖିବେ ପୁସ୍ତକ ମେଳା ବିଭିନ୍ନ ବଡ଼ ଲୋକମାନଙ୍କ ପାଇଁ ହେଉଛି, କିନ୍ତୁ ଏଇଟା ହେଉଛି କେବଳ ସ୍ୱତନ୍ତ୍ର ଭାବରେ ପିଲାଙ୍କ ପାଇଁ। ପିଲାଙ୍କ ବର୍ଣ୍ଣବୋଧ, ଜହ୍ନମାମୁଁ, ବିଲୁଆ ନନା, ଏଇସବୁ ଯେଉଁ ପିଲାମାନଙ୍କ ବହି ସବୁ ଯେଉଁ ହଜିଯାଉଛି, ସେମାନେ କବିତା, ଗଳ୍ପ ଏସବୁ ପଢ଼ିବାର ସୁଯୋଗ ପାଉନାହାନ୍ତି। ଇଣ୍ଟରନେଟ୍ ଯୁଗରେ ଆମେ ଯେଉଁ ପୁସ୍ତକ ମେଳା କରିଛୁ ତାହା ନିଶ୍ଚିତ ଭାବରେ ପିଲାଙ୍କ ପାଇଁ ଉପାଦେୟ ହେବ, ଏହି ଆଶା ଓ ବିଶ୍ୱାସ ଅଛି ଆମର।